ମୟୂରଭଞ୍ଜ କପ୍ତିପଦା ବ୍ଲକ ଜେଏସ୍ ଜାମଡିହା ପଞ୍ଚାୟତର ଭଣ୍ଡାରୀପାଳ ଗାଁରେ ପାନୀୟ ଜଳର ସମସ୍ୟା। ଗାଁରେ ହଜାରରୁ ଅଧିକ ଲୋକ ରହୁଥିବା ବେଳେ ପାଣି ପାଇଁ ହେଉଛନ୍ତି ଟହଳ ବିକଳ। 2013 ମସିହାରେ ପାଣି ଟାଙ୍କି ତିଆରି କରାଯାଇଥିଲେ ବି ଗଲା 5 ବର୍ଷ ହେଲା ଏହି ଟାଙ୍କିଟି ଅଚଳ ପଡ଼ିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୁଣି ଗାଁରେ ଥିବା ଷ୍ଟାଣ୍ଡ ପାଇପ୍ଗୁଡ଼ିକ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଯାଇଥିବା ବେଳେ ବର୍ଷ ତମାମ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ନେଇ ପ୍ରଶାସନକୁ ଭଣ୍ଡାରୀପାଳ ଗାଁ ଲୋକେ ଅନେକ ଥର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି। ଅନ୍ୟପଟେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ମେସିନ୍ ଓ ପାଇପ୍ର ମରାମତି କରାଯିବ। 4 ବର୍ଷ ପୂର୍ବରୁ RWSS ପକ୍ଷରୁ ହୋଇଥିଲା, କିନ୍ତୁ 3ଟି ଗାଁର ପାଇଁ ଏଇଟା ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଫଳପ୍ରଦ ହୋଇପାରୁନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ବିଶେଷ କରି ଖରାଦିନ ତ ବହୁତ ବେଶୀ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଶୀତ ଦିନେ ବି ସେହି ସମସ୍ୟା ଲାଗିଯାଇଛି। ଭଣ୍ଡାରୀପାଳରେ RWSS ତରଫରୁ 4-5 ବର୍ଷ ପୂର୍ବରୁ ଘର କରିଛନ୍ତି, ଆଉ ଆମେ ପାଣି ପାଇବା ପାଇଁ ସେଠି ବୋରିଂ ମଧ୍ୟ କରିଛନ୍ତି, ପାଇପ୍ ଲାଗିଛି, ସବୁ ଫାଟିଗଲାନି। 4-5 ବର୍ଷ ଧରି ପାଣି ବାହାରି ପାରିଲାନି, କିମ୍ବା ଏମାନେ ତାର କିଛି ବ୍ୟବସ୍ଥା କରୁନାହାନ୍ତି। ପାଣି ଏ ଅଞ୍ଚଳରେ ଆମର ଖରାଦିନ ଶୁଖିଯାଉଛି, 4-5 ବର୍ଷ ଧରି ଆମେ ନାହିଁ ନଥିବା ଅବସ୍ଥା ପାଣି ପାଇଁ ହଇରାଣ ହେଉଛୁ। ଯେଉଁ ସୋର୍ସ ଯେଉଁ ସ୍କିମ୍ ଆପ୍ରୁଭାଲ ସମୟ ହେଉଛି ପ୍ରାୟ 2 ବର୍ଷ କି ପାଖାପାଖି କେତେ ଏମିତି ଲାଗିଛି। ତାପରେ ଆପ୍ରୁଭ ହେଲା ପରେ ଆସିକି ତାପରେ କାମ ହେଲା, କାମ ହେଲା ପରେ ସେହି ସମୟ ଭିତରେ ସେ ବୋର୍ ହେଉଛି, ତାପରେ କ'ଣ କିଏ କିଛି ପଥର ଫଥର ପକେଇ ଦେଇଛି, କ'ଣ ଏମିତି ଗୋଟେ ଅଛି। ଆମେ ଭଲ ଭାବରେ ତାକୁ ସିଲ୍ କରିଥିଲୁ, କିନ୍ତୁ କ'ଣ ପକେଇ ପକା ଦେଇଛି, ଏମିତି କୋଲାସ କରିଛି। ସେ ଯାହା ହେଉ ଆଉ ଗୋଟେ ସୋର୍ସ କରିକି ଏମିତି ପାଣି ହେଉଛି ଚଲାଇଥିଲୁ, ମାନେ କିଛି ପରସେଣ୍ଟ ଯାଉଥିଲା। ତାପରେ ପରେ ସେ ଯେଉଁ ରୋଡ଼ କାମ ହେଲା ସେଥିରେ ହେଉଛି ପାଇପ୍ ଲାଇନ୍ ପୁଣି ଡ୍ୟାମେଜ୍ ହେଲା। ହଁ, ତେଣୁ ସେ ଅନୁସାରେ ଡିସ୍ଲୋକେସନ୍ ହୋଇଯାଇଛି। ଏବେ ତା ପ୍ରପୋଜାଲ୍ ହେଉଛି ପୁଣି ଦେଇଛୁ, ସେଇଟାକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରୁଛୁ, ସେଠୁ ସାରିବା ପାଇଁ।